ଗୁଡ଼ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଜଗନ୍ନାଥଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ ଦେବେ, ମୁଁ ବି ତ ଭଲ ଅଛି। ଆଜି ହେଉଛି ମାର୍ଗଶୀର ମାସ ଶେଷ ଗୁରୁବାର, ଶେଷ ବାଳି। ଆଉ ଏବେ ତ ମୁଁ ସବୁ ଦେଖେଇ ଦେଉଛି କ'ଣ କ'ଣ ସବୁ ପୂଜା ସାମଗ୍ରୀ ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୋର ସବୁ ଲକ୍ଷ୍ମୀଙ୍କ ପାଇଁ ସବୁ ଜିନିଷ ଆସିଛି। ଏବେ ଏଇଟା ଫୁଲ ଆସିଛି, ଦହି ଆସିଛି, ଆଉ ଏଇଟା ହେଉଛି ଆଜି ଧନୁ ସଂକ୍ରାନ୍ତି ବୋଲି ଆଜି ଧନୁ ମୁଆଁ ଗୋଟେ ଆସିଛି, ଆଉ କଦଳୀ ଆଣିଛି, ଆଉ ଏଇଟା ହେଉଛି ମାଲପୁଆ ଝିଅ ଆଜି ବାର୍ଥଡେ, ଆଉ ସେଥିପାଇଁ ଏଇଟା ଛତିଶ ଜଣ ପାଖରେ ମାଲପୁଆ ଏତିକି ଜିନିଷ ଆସିଛି। ଆଉ ବାକି ଦିଅଙ୍କର କନା ଡିଜାଇନ୍ ଆଣିଲେ ଦିଅଙ୍କ ଉପରେ ଫ୍ରେଣ୍ଡସ୍, ମୋ ଝିଅର ଆଜି ବାର୍ଥଡେ, ମୁଁ ଶିଳ ପୂଜାଟା କରିଦେଇଛି। ଆଉ ମୋତେ ଶିଳ ପୂଜା ପାଇଁ ମୋ ହଜବ୍ୟାଣ୍ଡ ଆଣିଥିଲେ ମାଲପୁଆ, ମୁଁ ଆଗ ଶିଳ ପୂଜାଟା କରିଦେଲି, ତାପରେ ମୁଁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ଏବେ ତ ମୁଁ ମୁରୁଜ ପକାଇଦେଲି, ମୁଁ ଏବେ ଲକ୍ଷ୍ମୀଙ୍କର ଦହି ସାକର କଦଳୀ ସବୁ ଭୋଗ କରିବି। ବନେଇଲୁ? ହାପି ବାର୍ଥଡେ ଟୁ ୟୁ। ମୁଁ ଡ୍ରେସ୍ଟା ତିଆରି କରିଛି, ଦେଖ କେମିତି ଦେଖାଯାଉଛି, ଦେଖ କେମିତି ଦେଖାହଉଛି, ଦେଖିଛୁ ଦେଖାହଉଛି ହେଡ଼େ ସୁନ୍ଦର କିରି ତିଆରି କରିଦେଇଛି, ପଛପଟ ବି ଫିତା ଲଗେଇ ଦେଇଛି। ହଁ ଯା, ଭୋଗ ଖାଇବୁ, ଯା ଯାଉଛି। ଆଉ କେକ୍ ହେରିକା କେଉଁଦିନ କାଟିବୁ? କାଲି କାଲି ପରୀକ୍ଷା ସରିବ ଟି? ହଁ, କାଲି ସନ୍ଧ୍ୟାବେଳେ କେକ୍ କାଟିଦେବ ଆଉ। ଆଉ ତ ଗୁରୁବାର କରିବାନି, କାଲି କରିଦେବା।
को मुंडो ऊपर पके रहे हैं बढ़िया सुंदरिया कोना के अंजी ये हम ऊपर पके दी आ ये देख के बोल छी मैं बोलती ये ऊपर कोना डा पके छी फुल फुल चंदन सिंदूर सब ले के लग छी Thank you.
फ्रेंड्स मोर तो सब पूजा पूजी सरीगला एबे तो आज संक्रांति गुरुवार माणवसा सब आज एबे तो आज संक्रांति रे आज हमरो अबड़ा आसीबार अछि देखा जाउ अबड़ा आज केतळ को आसुची हम आज केतळ को अबड़ा खाउचू अबड़ा आसीले मु आपन मन संगरे देखैबी फ्रेंड्स अबे मो हमरो अबड़ा आसी गला पुरुना गरु अबड़ा डालना बेसर लान सब बाड़ी दे चलन खाइया को एबे मो भी जाउ छी खाइ पी बाड़ी गिरी फ्रेंड्स वीडियो यदि भल लागिवो कोटे लाइक शेयर सब्सक्राइब कर देबे बेल आइकन क्लिक कर देबे मो एठी ब्लॉग टी एंड कर छी देखा हम नेक्स्ट ब्लॉग रे रहू छी बाय।